ବିଧାନସଭା ବଜେଟ୍ ଅଧିବେଶନ ରାଜ୍ୟ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି କୋଭିଡ୍ କଟକଣା ଭିତରେ ସବୁକିଛି ହେବ ପେପରଲେସ୍ ସୁରକ୍ଷା ପାଇଁ ରହିବେ 30 ପ୍ଲାଟୁନ୍ ପୋଲିସ ମୟୂରଭଞ୍ଜ ଝାରପୋଖରିଆରେ ଟ୍ରାକ୍ଟର ଓଲଟି 4 ମୃତ 40ରୁ ଉର୍ଦ୍ଧ୍ୱ ଗୁରୁତର ଘଟଣା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ମୃତ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସିଲା ଟ୍ରାକ୍ଟର ପରିହତ୍ୟା ମାମଲାରେ ମହାଖୁଲାସା ଧରାପଡ଼ିଲା ଏସ୍ଆଇଟି ମୁଖ୍ୟ ବୋଥ୍ରାଙ୍କ ମହାମିଛ ଅର୍ଗସ ହାତରେ ଚାର୍ଜସିଟ୍ କପି 3 ସାକ୍ଷୀ ବାବୁଲି ନାୟକଙ୍କ ଖାସ କହିଲେ ପରି ବାପା ମା ଷ୍ଟେଟମେଣ୍ଟ ରେକର୍ଡକୁ ନେଇ ଉଠିଲା ପ୍ରଶ୍ନ ଧର୍ମଶାଳା ପରେ ବଡଚଣ ରାମକୋ ପାଇଁ ଲୁଟ୍ ଚାଲିଛି ଲଘୁ ଖଣିଜ ପଦାର୍ଥ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ବିଧାୟକ ଅମର ଶତପଥୀ ଓ ସାଂସଦ ଶର୍ମିଶା ସେଠୀ ସବୁ ଜାଣି ଚୁପ୍ ତହସିଲଦାର ଓ ବିଭାଗ ମନ୍ତ୍ରୀ ମାନିଲେ ମଣ୍ଡି ସମସ୍ୟା ସତ ଲୁଚାଇଲେ ଲୁଚୁନି ରାଜ୍ୟ ସରକାରଙ୍କ ମିଛ ଆନ୍ଧ୍ର ବେପାରୀ ଉଠାଉଛନ୍ତି ମୌକାର ଫାଇଦା ଚାଷୀଙ୍କ ପାଇଁ ନୂଆ ବିପଦର ନାଁ ଅଦିନିଆ ବର୍ଷା ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନରେ ଡାକ୍ତରଙ୍କୁ ଲଗାଇଲେ ଚୂନ 70,76,727 ଟଙ୍କାର ଠକେଇ କଟକ ସିଡିଏସ୍ ସେକ୍ଟର 7 ଅଞ୍ଚଳ ଘଟଣା ସାଇବର ଥାନାରେ ଏତଲା ଏବଂ ଆସନ୍ତା 3 ଦିନ ବର୍ଷିବ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ବିଭିନ୍ନ ସ୍ଥାନରେ ବଜ୍ରପାତ ସମ୍ଭାବନା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିର୍ଦ୍ଦେଶ